ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୁଗଗଢ଼ିଆ କଷଗଢ଼ିଆ ଓ ଗୋହିରାପଦୀ ଅଞ୍ଚଳର ବନ୍ୟା ଜଳ ଦ୍ୱାରା କ୍ଷତିଗ୍ରସ୍ତ ହୋଇ ଗମନାଗମନର ଅସୁବିଧା ଭୋଗୁଛନ୍ତି ସମସ୍ତ ଲୋକମାନେ। ଏପରିକି କରୋନା ମହାମାରୀ ସମୟରେ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ମଧ୍ୟ କୌଣସି ବିକଳ୍ପ ରାସ୍ତା ବି ନାହିଁ। ତେଣୁ ଏହି ତିନି ଗୋଟି ଗ୍ରାମର ଗ୍ରାମବାସୀମାନେ ମିଶି ଏହାର ସୁବିଧା ଲାଗି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇ ଆସିଥିଲେ ମଧ୍ୟ କୌଣସି ବ୍ୟବସ୍ଥା ଆଜି ଯାଏଁ ହୋଇନାହିଁ। ତେଣୁ ସାଧାରଣ ଜୀବନଯାପନ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ଲୋକମାନେ। ଆଜି ସମସ୍ତ ଗ୍ରାମବାସୀମାନେ ମିଶି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ଧାରଣା ଦେଇଥିଲେ। ସେମାନଙ୍କର ଅନୁରୋଧ, ପରିସ୍ଥିତିକୁ ତଦନ୍ତ କରି ସେମାନଙ୍କୁ ନ୍ୟାୟ ମିଳିବା ଦରକାର। କ୍ରାନ୍ତିକାରୀ କୃଷକ ମହାସଂଘର ଉପଦେଷ୍ଟା କଥା ହେଇଛି ଯେ ଗତ 25 ତାରିଖ ଦିନ କେନ୍ଦୁଆପଦା ଗ୍ରାମ ପଞ୍ଚାୟତ ଯେଉଁଟା ଭଦ୍ରକ ଜିଲ୍ଲାରେ ସେ ଅଧୀନରେ ଥିବା 3ଟି ଗାଁ ମୁଗଗଡ଼ିଆ, କଷଗଡ଼ିଆ ଏବଂ ଗୋହିରାପତି ଗାଁକୁ ସେମାନେ ପୁରା ୱାସ୍ ଆଉଟ୍ ହେଇଯାଇଛି। ସେ 3ଟି ଏକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେ ଗାଁରେ ଆମେ 20 ତାରିଖରୁ ଗତ 20 ତାରିଖରୁ ଯେଉଁ ଲଗାଣ ବର୍ଷା ହେଲା ସେଥିରେ ସେମାନେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ଅବସ୍ଥାରେ ଥିଲେ। ସେଇ କଥାକୁ ନେଇ ବ୍ଲକର ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି ଆମର ବିଡ଼ିଓ ମ୍ୟାଡ଼ାମ, ତାଙ୍କୁ ଆମେ ଦେଖା କରିଥିଲୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ମେମୋରାଣ୍ଡମ୍ ଦେବାର 2 ମିନିଟ୍ ଭିତରେ ସେ କ୍ଷେତ୍ର ପରିଦର୍ଶନରେ ଆସିଥିଲେ। ଆଜି 28 ତାରିଖ ହେଲାଣି, ସେ କହିଥିଲେ ଗୋଟିଏ ଘଣ୍ଟା ଭିତରେ ମୁଁ ଯାଉଛି, ଯାହା ହେଲେ ବ୍ୟବସ୍ଥା କରି ସେଠି କିଛି କରିବି। ସେ ଗାଁର ଅବସ୍ଥା ଯେଉଁ ସାଂଘାତିକ ଅବସ୍ଥାରେ ସେମାନେ ଅଛନ୍ତି, ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର 3ଟି ଗାଁରେ, ସେମାନଙ୍କର ପରିସ୍ଥିତିକୁ ନେଇ ଆମେ ମଧ୍ୟ ଚେତାବନୀ ଦେଇଥିଲୁ ବିଡ଼ିଓଙ୍କ ମାଧ୍ୟମରେ। ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲୁ ଯେ 48 ଘଣ୍ଟା ସମୟ ଦେଉଛୁ, 48 ଘଣ୍ଟା ଭିତରେ ଯଦି ସମସ୍ୟାର ସମାଧାନ ନ କରେ ଏବଂ ସ୍ଥାୟୀ ପ୍ରତିକାର ନ କରାଯାଏ, ରାସ୍ତା ନିର୍ମାଣ ନ କରାଯାଏ, ତାହେଲେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ପ୍ରତୀକ ଧାରଣା ଆମେ ଦେବୁ ବୋଲି ଆଜି ସେଇ କାର୍ଯ୍ୟକ୍ରମର ଆମେ ଆରମ୍ଭ କରିଛୁ। ଆଜି ଏଇଟା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ କେହି କହିପାରିବେ ନାହିଁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଧାରଣା କଣ୍ଟିନ୍ୟୁ କରିବ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।